ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପୂର୍ବରୁ ଭାରତକୁ ଲାଗିଛି ଝଟକା। ଦ୍ରୁତ ବୋଲର ମହମ୍ମଦ ସାମି କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ସେ ଏହି ସିରିଜ୍ରୁ ବାହାର ହୋଇଯାଇଛନ୍ତି। ମହମ୍ମଦ ସାମି ଲମ୍ବା ସମୟ ପରେ ଭାରତର ଟି-20 ଟିମ୍କୁ ଫେରିଥିଲେ। ଏହା ପୂର୍ବରୁ ସାମି ନିଜର ଶେଷ ଟି-20 ମ୍ୟାଚ୍ ଗତବର୍ଷ ଟି-20 ବିଶ୍ୱକପ୍ରେ ଖେଳିଥିଲେ। ସାମି ଅଷ୍ଟ୍ରେଲିଆ ବିପକ୍ଷରେ 20 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଟି-20 ସିରିଜ୍ ଖେଳିବା ନିଶ୍ଚିତ ଥିଲା। କିନ୍ତୁ କରୋନା ପଜିଟିଭ୍ ଯୋଗୁଁ ସେ ଦଳ ସହ ମୋହାଲି ଯାତ୍ରା କରିପାରିନାହାନ୍ତି। ବିସିସିଆଇର ଏକ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମହମ୍ମଦ ସାମିଙ୍କୁ କୋଭିଡ-19 ପଜିଟିଭ୍ ଚିହ୍ନଟ କରାଯାଇଛି, କିନ୍ତୁ ଚିନ୍ତାର କୌଣସି ବିଷୟ ନାହିଁ, କାରଣ ଲକ୍ଷଣ ହାଲକା ରହିଛି। କିନ୍ତୁ ତାଙ୍କୁ ଆଇସୋଲେଟରେ ରହିବାକୁ ପଡ଼ିବ ଏବଂ ନେଗେଟିଭ୍ ପରୀକ୍ଷା ପରେ ଟିମ୍କୁ ପୁଣି ଥରେ ସେ ଫେରିବେ। ଆଶା କରାଯାଉଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସୁସ୍ଥ ହୋଇ ଦଳ ସହ ଯୋଗ ଦେବେ। ମହମ୍ମଦ ସାମିଙ୍କ ଜାଗା ଏବେ ଅଷ୍ଟ୍ରେଲିଆ ସିରିଜ୍ ପାଇଁ ଉମେଶ ଯାଦବଙ୍କୁ ଦଳରେ ସାମିଲ କରାଯାଇଛି।